ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏହିପରି ଭଲ ପାଇବା ମୋତେ ବହୁତ ଉତ୍ସାହିତ ଏବଂ ଏହିପରି ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇଛି। କିଛି ଦିନ ତଳେ ଏକ ଗୁଜବ ଭାଇରାଲ ହେବାରେ ଲାଗିଥିଲା ଏବଂ ତାହା ହେଉଛି 29 ଏପ୍ରିଲରେ ଏକ ହିମାଳୟ ପର୍ବତ ଠାରୁ ବଡ଼ ଉଲ୍କାପିଣ୍ଡ ପୃଥିବୀ ସହ ଧକ୍କା ହେବ ଏବଂ ପୃଥିବୀ ଧ୍ୱଂସ ପାଇଯିବ। ଆପଣମାନଙ୍କୁ ଅନୁରୋଧ, ଏପରି ଗୁଜବରେ କଦାପି ବିଶ୍ୱାସ କରନ୍ତୁନି, କାରଣ ନାସା ପାଖରେ ଏମିତି କିଛି ବୈଜ୍ଞାନିକ ଉପକରଣ ତଥା ଜ୍ଞାନକୌଶଳ ରହିଛି, ତାହାକୁ ବ୍ୟବହାର କରି ଭବିଷ୍ୟତରେ ପୃଥିବୀ ଆଡ଼କୁ ଆସୁଥିବା ଉଲ୍କାପିଣ୍ଡକୁ ଟାର୍ଗେଟ୍ କରି ମହାକାଶରେ ଧ୍ୱଂସ କରିପାରିବାର ସତ୍ସାହସ ରହିଛି। ତାହେଲେ ଆଉ ଡେରି ନକରି ଚାଲନ୍ତୁ ନାସାର ଏହି ଟେକ୍ନୋଲୋଜି ବିଷୟରେ ଜାଣିବା। ମନେ କରାଯାଏ କି ଆମ ସୌରଜଗତର ତିଆରି ବେଳେ କିଛି ଭାଙ୍ଗି ଯାଇଥିବା ପଥର ଖଣ୍ଡ, ଯାହା କୌଣସି ଗ୍ରହ ମାନେ ପ୍ଲାନେଟର ଅଂଶ ହୋଇପାରିଲାନି, ତାହା ଉଲ୍କାପିଣ୍ଡ ଆକାରରେ ସୌରମଣ୍ଡଳରେ ରହିଗଲା ଏବଂ ଏହାର ଆନୁମାନିକ ଆକାର 10 ମିଟରରୁ ଆରମ୍ଭ କରି 1000 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। ତ ଯେତେବେଳେ କୌଣସି ଉଲ୍କା କୌଣସି ଗ୍ରହର ନିକଟତର ହୁଏ, ସେହି ଗ୍ରହର ମାଧ୍ୟାକର୍ଷଣ ବଳ ଦ୍ୱାରା ସେ ଆକର୍ଷିତ ହୋଇ ସେହି ଗ୍ରହର କକ୍ଷପଥକୁ ଚାଲିଆସେ ଏବଂ ବେଳେବେଳେ ସେହି ଗ୍ରହ ସହ ଧକ୍କା ହେବାର ସମ୍ଭାବନା ବଢ଼ିଯାଏ। ତାହେଲେ ଭାବନ୍ତୁ ତ ଦେଖି, ଯଦି ପୃଥିବୀ ଭଳି ଗ୍ରହର ନିକଟତର ଏକ ବୃହତ୍ ଉଲ୍କାପିଣ୍ଡ ହୁଏ ଏବଂ ଧକ୍କା ହେବାର ସମ୍ଭାବନା ସୃଷ୍ଟି ହୁଏ, ତାହେଲେ କ'ଣ ହେବ? ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ନାସା ଏହି ବଡ଼ ପ୍ରୋବ୍ଲେମ୍ ସଲ୍ଭ କରିବାର ଶେଷ ଫାଜରେ ରହିଛି। ନାସାର ଏହି ମିଶନର ନାଁ ହେଉଛି ଡାର୍ଟ, ମାନେ ଡବଲ ଆଷ୍ଟ୍ରଏଡ୍ ରିଡାଇରେକ୍ଟ ଟାସ୍କ। ଏହି ମିଶନର କାମ ହେଉଛି ଏମିତି କିଛି ଉଲ୍କାପିଣ୍ଡକୁ ଟାର୍ଗେଟ୍ କରାଯିବ ଯାହାର ଆକାର ବଡ଼ ଥିବ ଏବଂ ଯାହା ଆସନ୍ତା ସମୟରେ ପୃଥିବୀ ସହ ଧକ୍କା ହେବାର ସମ୍ଭାବନା ଥିବ। ତାପରେ ଏହି ଉଲ୍କାପିଣ୍ଡକୁ ଜବାବ ଦେବା ପାଇଁ ଡାର୍ଟ ଏକ ସ୍ପେସ୍ କ୍ରାଫ୍ଟ ଲଞ୍ଚ କରିବ, ଯିଏ ସିଧା ଯାଇକି ସେ ଉଲ୍କାପିଣ୍ଡ ସହ ଧକ୍କା ହେବ ଏବଂ ଏହି ଧକ୍କାର ମାତ୍ରା ଏତେ ଅଧିକ ହେବ ଯେ ସେ ଉଲ୍କାପିଣ୍ଡର ଦିଗକୁ ବଦଳାଇ ଦେଇପାରିବ। କିନ୍ତୁ ଆମେ ପୂର୍ବରୁ ଏମିତି କିଛି ମିଶନ ଟ୍ରାଏ କରିନାହୁଁ, ତେଣୁ ସେଥିପାଇଁ ନାସା ଏକ ଛୋଟ ଉଲ୍କା, ଯାହା ପୃଥିବୀର କୌଣସି କ୍ଷତି ପହଞ୍ଚାଇବ ନାହିଁ, ତାହାକୁ ଟାର୍ଗେଟ୍ କରି ପରୀକ୍ଷା କରିବ। ଆଶା କରାଯାଉଥିଲା ଏହି ମିଶନ 2021 ଜୁଲାଇ ଶେଷରେ ଆରମ୍ଭ ହୋଇଥାନ୍ତା, କିନ୍ତୁ ସାରା ବିଶ୍ୱରେ କରୋନାର ତାଣ୍ଡବ ଯୋଗୁଁ ଏହି ମିଶନକୁ ସ୍ଥଗିତ କରାଯାଇପାରେ। ସେ ଯାହା ହେଉ, କିନ୍ତୁ ଏହି ମିଶନ ସଫଳତା ପାଇଲେ ନାସାର ଏହା ଏକ ବଡ଼ ଉପଲବ୍ଧି ହେବ, ଯାହା ପାଇଁ ପୃଥିବୀକୁ ଯେକୌଣସି ସମୟରେ ବଡ଼ ଦୁର୍ଘଟଣାରୁ ରକ୍ଷା କରିହେବ। ଧନ୍ୟବାଦ।